ଆମର ଉଣେଇଶ ମସିହା ପରଠାରୁ ଏ ଯେଉଁ ଗତ 20 ମସିହା ଏବଂ 21 ମସିହା ମହାମାରୀ କୋଭିଡ୍ ପାଇଁ ସରକାରଙ୍କର ଗାଇଡ଼ଲାଇନ୍ ନୀତି ନିୟମ ଅନୁସାରେ ପୂଜା ହେଉଛି। ଭକ୍ତଙ୍କର ବର୍ତ୍ତମାନ ମାଆଙ୍କ ପ୍ରତି ଦର୍ଶନର ଆଗ୍ରହ ବହୁତ ଅଛି। ବର୍ତ୍ତମାନ ଆମର ସପ୍ତଦିବସୀୟ ପୂଜା ପ୍ରତ୍ୟେକ ଦିନ ହୁଏ। ସପ୍ତଦିବସୀୟ ପୂଜାରେ ଆମର ପ୍ରତ୍ୟେକ ଦିବସରେ କୁଷ୍ମାଣ୍ଡବଳୀ ମା କାଳୀଙ୍କର ଚଣ୍ଡୀ ସପ୍ତସତୀ ଚଣ୍ଡୀ ପାଠ ଏବଂ ହୋମ ଆଜି ସର୍ବଦେବାଦେବୀଙ୍କ ହୋମ ସର୍ବଦେବାଦେବୀ ପୂଜା ସହିତ ଏଇ ଯଜ୍ଞଟି ଆମେ ସମାପନ କରୁ ପ୍ରତ୍ୟେକ ଦିବସ। ଯେଉଁ ଧୁମଧାମରେ କାଳୀ ପୂଜାଟା ଏଠି ଅନୁଷ୍ଠିତ ହୁଏ ତା ଫିକା ପଡ଼ିଯାଇଛି। ବର୍ତ୍ତମାନ ଭକ୍ତମାନେ ଯେ ଆସୁଛନ୍ତି ସେମାନେ କୋଭିଡ଼ କଟକଣାକୁ ସାମାଜିକ ଦୂରତା ରକ୍ଷା କରି ସେମାନେ ଯାହା ମାଆଙ୍କୁ ଦର୍ଶନ କରୁଛନ୍ତି। ଏ ପୂଜା ବହୁ ଆଡ଼ମ୍ବର ସହକାରେ ପାଳନ କରାଯାଏ। ପ୍ରଶାସନର ସମସ୍ତ ଗାଇଡ଼ଲାଇନ୍ ମାନି ସାର୍ବଜନୀନ ଶ୍ରୀକୃଷ୍ଣ ପୂଜା କମିଟି ସାଂସ୍କୃତିକ ପରିଷଦ ତରଫରୁ ଏ ଯେଉଁ ପୂଜାର ଆୟୋଜନ ହୋଇଛି ସମସ୍ତ ପ୍ରକାର ନୀତି ନିୟମର ପାଳନ କରାଯାଇକି କରାଯାଉଛି ଏବଂ ବ୍ୟାରିକେଡ଼ କରାଯାଇଛି। ଭକ୍ତମାନଙ୍କୁ କିଭଳି ଭାବରେ ଶୃଙ୍ଖଳିତ ଭାବରେ ଦର୍ଶନ କରାଯିବ ସେବା ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଅତ୍ୟନ୍ତ ଭାବରେ କୋଭିଡ଼ ଗାଇଡ଼ଲାଇନ୍ ମୁତାବକ ଆଜି ଏ ପୂଜା ମହୋତ୍ସବ ପାଳିତ ହେଉଛି।